ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇତିଶ୍ରୀ। Welcome and welcome back to my mini vlog. ଯେମିତିକି ଆପଣମାନେ ଦେଖିପାରୁଛନ୍ତି, କେତେ ଜୋରେ ବର୍ଷା ହେଉଛି, କିନ୍ତୁ ମୁଁ ଆଉ ମୋ ସାଙ୍ଗ ପୁରା କ୍ରିସ୍ ପରି ଉଡ଼ିକି ଯାଉଛୁ କଲେଜ। କାହିଁକି? କାହିଁକି ନା ଆମ ଇଚ୍ଛା। ଖାଲି ଆମେମାନେ ନୁହେଁ ସାଙ୍ଗମାନେ, ଆମ ମ୍ୟାଡ଼ାମ୍ ବି ଆସିଥିଲେ ବର୍ଷାରେ କଲେଜ। ଆଉ ବର୍ଷା ଯୋଗୁଁ କ୍ଲାସ୍ ବେଶୀ କିଛି ହେଲାନି। ଆମେ ଏଇଠି ମସ୍ତି ମଜା ଟିକେ ଚଲେଇଛୁ। ବର୍ଷାର ଏଇ ଯେଉଁ ମଜା ମୋ ପାଇଁ ସଜା ହୋଇଯାଇଥିଲା, କାହିଁକିନା ମୋତେ ହୋଇଥିଲା ଭୀଷଣ କାଶ। ଆଣ୍ଟି ଏଇଠି ପୂଜା କରିବାକୁ ଆସିଥିଲେ। ମୋତେ କାଶ ହେଉଥିବାର ଦେଖି କହିଲେ, "ବଢ଼ିଆ ମେଡ଼ିସିନଟେ ଦେବି, ପୁରାପୁରି ଠିକ୍ ହେଇଯିବ।" ତ ଆମେ ଲାଗିଗଲୁ ଏଇଠି ମେଡ଼ିସିନ ପ୍ରିପାରେସନରେ। ପ୍ରଥମେ କିଛି ଅଦା ଆଣିବେ, ତାକୁ ଗ୍ରେଟରରେ ଭଲ ଭାବରେ କୋରିଦେବେ, କିନ୍ତୁ କୋରିବା ପୂର୍ବରୁ ଭଲ ଭାବେ ଧୋଇ ଚୋପା ଛଡ଼େଇ ଦେଇଥିବେ। ଏବେ ଆରମ୍ଭ ହେଲା ମେନ୍ ପ୍ରୋସେସ୍। ପ୍ରଥମେ ଗୋଟେ କରେଇ ନେବେ, ତାକୁ ଭଲ ଭାବେ ଗରମ କରିବେ ଆଉ ସେଥିରେ କିଛି ମାତ୍ରାରେ ଗୁଡ଼ ଦେବେ। ଏଇଟା ଆମ ଆଣ୍ଟିଙ୍କର ପ୍ରାକୃତିକ ମେଡ଼ିସିନ, ବହୁତ ବଢ଼ିଆ କାମ ଦେବ। ତ ଗୁଡ଼କୁ ଭଲ ଭାବରେ ମେଲ୍ଟ କରିବେ, ଯେତେ ପର୍ଯ୍ୟନ୍ତ ସେଇଟା ଚକୋଲେଟି ପାଗ ଭାବେ ନ ହେଇଥିବ। ତାର କଲର୍ଟା ଦେଖନ୍ତୁ, ଧୀରେ ଧୀରେ ଚେଞ୍ଜ ହେବ। ଯେତେ ପର୍ଯ୍ୟନ୍ତ ନ ହୋଇଥିବ, ତାକୁ ଭଲ ଭାବରେ ଘାଣ୍ଟୁଥିବେ। ତ ଦେଖନ୍ତୁ, ଏଇଠି ଆମର କଲର୍ ଚେଞ୍ଜ ହେଇଯାଇଛି। ଠିକ୍ ଭାବେ ହେଇଛି କି ନାହିଁ ଚେକ୍ କରିବା ପାଇଁ କିଛି ପାଣି ନେବେ ଆଉ ସେଥିରେ ସେଇ ପାଗକୁ ଦେବେ। ଦେଖନ୍ତୁ, ପୁରା ପୁରି ଚକୋଲେଟି ପାଗ ହୋଇଯାଇଛି। ଠିକ୍ ଏହିପରି ହେବା ଦରକାର। ଦେଖନ୍ତୁ, ଆମ ଆଣ୍ଟି ପୁରା କ୍ଲିନିକାଲି ଟେଷ୍ଟ କଲା ପରି ଦେଖାଉଛନ୍ତି। ଆକ୍ଚୁଆଲି ଏହିପରି ହେବା ଦରକାର। ତ ସେଥିରେ କିଛି ଜୁଆଣି ଆଉ ଗୋଲମରିଚ ଗୁଣ୍ଡ ପକାଇବେ। ଆଣ୍ଟି ଏଠି ବନଉଥାନ୍ତି ଆଉ ମୁଁ ପୁରା ଏକ୍ସାଇଟେଡ଼ ହେଇ ଏଇଠି ଦେଖୁଥାଏ। ଆଉ ଏବେ ଆସିଗଲା ଟାଇମ୍ ଆମ ରାଜାର, ମାନେ ଅଦାର। ଅଦା ପକାଇ ସାରିଲା ପରେ ସେ ସବୁକୁ ଭଲ ଭାବରେ ମିକ୍ସ କରିଦେବେ। ତାକୁ ଭଲ ଭାବରେ ଘାଣ୍ଟିବେ, ଯେପର୍ଯ୍ୟନ୍ତ ଅଦାର କଲର୍ ସାମାନ୍ୟ ଚେଞ୍ଜ ନ ହୋଇଛି, ମାନେ ଦେଖାଯିବ ଯେମିତି ଟିକେ ସିଝିଗଲା ପରି। ଦେଖନ୍ତୁ, ଏଇଠି ଦେଖାଯାଉଛି। ଆଉ ତାପରେ ତାକୁ ଥଣ୍ଡା କରିସାରି ଏହିପରି ଗୋଲ ଗୋଲ କରିଦେବେ। ଏକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ଯଦି ଫ୍ରିଜରେ ରଖିଲେ ଆହୁରି ବଢ଼ିଆ। ଏଥିରୁ ସକାଳୁ ଗୋଟେ ଗୋଳି ଆଉ ସନ୍ଧ୍ୟାରେ ଗୋଟେ ଗୋଳି ଖାଇସାରିଲା ପରେ ଟିକେ ଉଷୁମ ପାଣି ପିଇଦେବେ। ଦେଖିବେ, ଆପଣଙ୍କ ତଣ୍ଟି ପୁରାପୁରି କ୍ଲିଅର୍ ହେଇଯିବ, ଯେମିତି ମୋର ହେଇଗଲା, ଆଉ କାଶ ବି କମିଯିବ। ତ ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ମେଡ଼ିସିନ ଥିଲା। ତ ଆପଣମାନେ ବି ଟ୍ରାଏ କରନ୍ତୁ। ଶେଷରେ କହିବି, east or west, aunty is the best.